नमस्कार ईटीवी प्राइम डिबेट को आपको स्वागत करुच्छ दुर्गाशी आज एमती एक प्रसंग में वितर्क करवा जो प्रसंग जड़े ठिकादार को लेकिन संप्रक्त से ठिकादार होलाहांर जड़े करीतकर्मा ठिकादार बंटी अग्रवाल जीए फेक टीडीआर दे कोटि कोटि टंकार ठिका कम हतईते ईटीवी तार पर्दाफाश कर पर्दाफाश कला तनाघना आरंभ हो कि बड़ प्रश्न हो पूरा घोटाला संपर्क में पूरा कलाकार कारनामा संपर्क में पूर्त विभाग हो ग्राम्य उन्नयन विभाग हो किंबा बैंक कर्तृपक्ष हूँ जापारे कि बटन आउ गोटे बड़ प्रश्न सामना को आसू राज्य केवल ये जड़े बंटी अग्रवाल ना एमती अनेक बंटी अच्छा जो मैंने फेक टीडीआर दे कोटि कोटि टंकार काम हतौंट सब प्रश्न मन को आसू जो प्रश्न को नहीं आज आम वितर्क बंटी चार चौबीस वितर्क आरंभ करवा कि प्रश्न आसू मन को बंटी अग्रवाल कलाकारनामा कहीं धरी पारे कि पचर बैंक कर्मचारी हाथ रही कि पूर्त ग्राम्य उन्नयन विभाग अधिकारी भी सामिल कि एवं कौन है कार्यानुष्ठान राज्य में ये जड़े ना एमती अनेक अच्छा बंटी चार सौ बीस जो मैंने मो सहित सामिल होती आज वितर्क सहित आपचय कर दूसरी मो सहित अच्छा पूर्वतन पुलिस अधिकारी श्रीयुक्त सूर्यमणि त्रिपाठी मो सहित अच्छा पूर्वतन बैंक अधिकारी श्रीयुक्त जानकिश बड़पंडा और मो सहित अच्छा निखिल ओडिशा ठिकादार महासंघर सभापति श्रीयुक्त प्रभात दास आपण समस्त स्वागत करुँ श्रीयुक्त दास आपंठ आरंभ करी कि दिन तेज बमिखाल को लेकिन चर्चा होता ठिकादार को आसते ब्लाकलिस्टेड हे चर्चा है पुणी आउ कि ब्रिज भुशुड़ा जहाँ को लेकिन बर्तमान ठिकादार माने चर्चा को आसुचंती जोटा आपन को व्यथित करुची कारण आप निखिल ओडिशा सभापति अच्छा ठिकादार महासंघ रे आपन को व्यथित करुची बदनाम होउचंती वर्तमान ठिकादार आज्ञा ये जहाँ है यार मूलमंजी आप दीर्घ कोड़े वर्ष आग को चल जावाक पड़िबो आगुरु थिला जे जणे कॉन्ट्रैक्टर से अढ़े लक्ष टंका डिपोजिट देले सी टेंडर तार आउ कौन सी प्रकार आर्थिक ये रही से टेंडर टी दबो काम पाइब एवं काम करिबो चलिबो बसंत आसिला परे से किछि लोकंकु ऊपर को उठेबा पई सेटा अढ़े लक्ष को दस लक्ष कर देले एवं भाबिले जे दस लक्ष कर दबा द्वारा बहुत कॉन्ट्रैक्टर कटि जिवे अल्प किछि डिपोजिट दे पारिबे एवं काम कर पारिबे तांकर जो माने समर्थित तांको पाखे जो माने थिले तांको सपोर्ट करने एतक कले तापर चलीगला तापर आसीगला ये वर्तमान सरकार बल से कौन कले ना से माने देखिले जे नाई या तथापि सुधा बहुत कंट्राक्टर पशि आसुचंती तेणु पूरापूरी उठेदेले पूरापूरी ये फिक्स डिपोजिट उठेकरी करदेले कौन ना जे प्रत्येक टेंडर में लोक को पैसा डिपोजिट करा पड़ो डिपोजिट कले से टेंडर दे पारे सी डिपोजिटा टीडीआर टीडीआर आकार डिपोजिट देवाक पड़ो तेणु तार सुजोग नहीं करी जो माने बहुत माने संपृक्त रहिला ऑफिसर मानक सांगरे जो ठिकादार मानकर से माने केवल ये घोटाला करने को समर्थ हेले जो माने साधारण भाव आपण देखिबे ओडिया कॉन्ट्रैक्टर मानकर अल्प पांठि एवं ए प्रकार समर्थन से माने पाउ नाहंती जहाँफल कि ओडिया कंट्राक्टर पाखे ये ठकामी आपे ना जो माने पाउ कर ठिकादार तो ठिकादार ओडिया ठिकादार आज्ञा ओडिया ठिकादार अणओिया मानने चटिया चढ़ई अच्छा शगुणा भी चढ़ई तेणु शगुणा को शगुणा ना खूब क्वचित किए आज्ञा से शगुणा शगुणा करने को चेस्टा कराला कि तेणु से जो छोट ठिकादार माने ये सब बड़ ठिकादार माने जो माने कि बंटी अग्रवाल किसी वर्ष आगुरु जन साधारण कर्मचारी थे जन पाखे जानते मुझे व्यक्तिगत हिसाब से थर दी थर देखी एवं मुझे जहाँ खबर पाई से आगुरु जन कर्मचारी टीडीआर प्रोसेसटा कौन एटा जे ठिकादार जो ठिका कम नब तापूर्वर टीडीआर जो प्रोसेसटा कौन जो दर्शक अच्छा मे भी जापार नए टीडीआर ठिकादार मैंने केमती टीडीआर दिखती केमती कम नि परसेंटेज केडीआर टी क्लारी साधारण भाव में जो प्रथम टेंडर दि हुए से गोटे परसेंट रि हुए तापर कम पाइला जो कम हुए सेतबेले समानंगु प्राय 5% लबाकु पड़े नहीं टीडीआर संपर्क रे अवगत करा जाय डिपार्टमेंट कोटिए टंका रे मने करंतु कोटिए टंका रे जण जदि काम पाइला
ସେ ପ୍ରାୟ 5 ଲକ୍ଷ ଟଙ୍କାର ଡିପୋଜିଟ୍ ନାଇଁ ସେ ଟେଣ୍ଡର ସହିତ କିଛି ଆଫିଡେଭିଟ୍ ଦେବାକୁ ପଡ଼େ କି ଏତିକି ଟଙ୍କାର ଟିଡିଆର ମୋର ଇଏ ସାଙ୍ଗରେ 20 ଟଙ୍କାର ଲକ୍ଷେ ଟଙ୍କାର ପ୍ରଥମେ ଟିଡିଆର ଦେବାକୁ ପଡ଼େ ସେଟା ଯେତେବେଳେ କାମ ପାଇଲେ ସେତେବେଳେ 5 ଲକ୍ଷ ଟଙ୍କାର ଦେବାକୁ ପଡ଼େ ତେଣୁ ଏଇ ଏଇ ଅନୁସାରେ ଚାଲେ ତେଣୁ ତଳେ ଯଦି 50 ଲକ୍ଷ 50 କୋଟି ଟଙ୍କାର କାମ ନେଲା ତାହେଲେ 50 କୋଟି ଇଣ୍ଟୁ 5 ଏମିତି 2.5 କୋଟି ଟଙ୍କା ଆପଣ ବହୁତ ଦିନ ଧରି ଏଇ ଠିକାଦାରୀ ଇଏରେ ଅଛନ୍ତି ଆପଣ ଲିଡ୍ ବି କରୁଛନ୍ତି ଏଇ ଏମିତି ଘଟଣା ଆପଣଙ୍କୁ ପ୍ରଥମେ ଆସିଲା ନା ଆଗରୁ ଏମିତି ହେଇଛି ଆପଣ ଜାଣିଛନ୍ତି ଆଜ୍ଞା ଯଦି ଆଗରୁ ମୁଁ ଯାହା ଶୁଣିଛି ଯେ ଏମିତି କିଛି ହେଇଛି ଯାହାକୁ କି ସରକାରୀ କଳ ଭିତରେ ଚାପିକିରି ରଖାହେଇଛି ନାଇଁ ଆପଣଙ୍କର ସଂଘର କିଛି ଗାଇଡ଼ଲାଇନ୍ ନାହିଁ ଯେଉଁମାନେ ଏମିତି ହେବେ ଆମେ ତାଙ୍କୁ ବାହାର କରିବା ସଂଘରୁ ଏମିତି କେବେ ବାହାର କରିଛନ୍ତି ଆଜ୍ଞା ଏଇ ଯେଉଁ ସଂଘରୁ ଆମେ କାହାକୁ ବାହାର କରିନାହୁଁ ଏପର୍ଯ୍ୟନ୍ତ ତାଙ୍କୁ ବାହାର କରିବେ ନିଶ୍ଚିତ ଭାବରେ ବାହାର କରି ଫୋପାଡ଼ିଦେବୁ ଆଗରୁ କେବେ ଅଭିଯୋଗ ଆସିନି ଆଗରୁ କିନ୍ତୁ ଏମିତି ଏଇଟା ଗୋଟେ ନର୍ମାଲ ପ୍ରୋସେସ୍ ଥାଏ ଏମିତି କରାଯାଏ ଟିଡିଆର୍କୁ ଏମିତି ଫେକ୍ କରିକି କରାଯାଏ ଏମିତି ଏଇଟା ଫାର୍ଷ୍ଟ ଟାଇମ୍ ଆମ ନଜରକୁ ଆସୁଛି ଆଗରୁ ଏମିତି କେବେ ହେଇନଥିଲା ଆମେ ଯଦିଓ ଅନେକ ଥରେ ମୁଁ ଶୁଣିବାକୁ ପାଇଛି କିନ୍ତୁ ଏମିତି କେବେ ସିଚୁଏସନ୍ ହେଇନଥିଲା ମୁଁ ଫେରିବି ସୁକ୍ତ ବଡ଼ପଣ୍ଡା ଆପଣଙ୍କ ପାଖକୁ ଆସିବି ଏଥିରେ ବ୍ୟାଙ୍କ କର୍ମଚାରୀଙ୍କ ଭୂମିକା ସନ୍ଦେହ ଘରକୁ ଆସୁଛି କାରଣ ଯେତେବେଳେ ପ୍ରଥମେ ପୂର୍ତ୍ତ ବିଭାଗ ଗୋଟେ ରିପୋର୍ଟ ମାଗିଥିଲା ସେତେବେଳେ ଟିଡିଆର୍ ବିଷୟରେ ସେମାନେ କହିଥିଲେ କି ନାହିଁ ସେମିତି କିଛି ଫେକ୍ ନାହିଁ ପରବର୍ତ୍ତୀ ଅବସ୍ଥାରେ ତନାଘନା କରାଗଲା କୁହାଗଲା କି ଏମିତି ଆକାଉଣ୍ଟ ନାହିଁ ଏମିତି ଫେକ୍ ଏଇଟା ଟିଡିଆର୍ ଏମିତି କିଛି ଏମାଉଣ୍ଟ ହିଁ ନାହିଁ ଦେଖନ୍ତୁ ଆପଣ ଯାହା ପ୍ରଶ୍ନ ପଚାରିଲେ ଯଦି ସେଥିରେ ତାର ପ୍ରୋସିଜିଂ କହୁଥିଲେ ଗୋଟେ ଟର୍ମ ଡିପୋଜିଟ୍ ରିସିପ୍ଟ ଯେତେବେଳେ କଣ୍ଟ୍ରାକ୍ଟରେ 1% ଦିଆଗଲା ତାପରେ 5% ଦିଆଗଲା ଯେଉଁମାନଙ୍କ ପାଖରେ ଜମା କରାଗଲା ସେ ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ସେମାନେ ତାର ଡିଟେଲ୍ସ ତକ ଚିଠି ଦେଇକି ପଠାଇବା କଥା ଯେ ଏଗୁଡ଼ାକ ଆମ ପାଖରେ ଜମା ହେଇଛି ତାର ଅଥେଣ୍ଟିସିଟି ଆପଣ ଆମକୁ କନଫର୍ମ କରନ୍ତୁ ଓକେ ସେ ଯେଉଁ ଚିଠିଟା ପାଇଲା ପରେ ବ୍ୟାଙ୍କ ତାକୁ ଭେରିଫିକେସନ୍ କରି ଗୋଟେ ଚିଠି ଦେବାର ଅଛି ଅନେକ ସମୟରେ ଯଦି ସେଟା ଠିକ୍ ଥାଏ ତେବେ ସେମାନେ ନିଶ୍ଚିତ ଭାବେ ତାକୁ ପଛରେ ଜଣାଇବେ ଯେମିତିକି ସିଗ୍ନେଚର୍ ମଧ୍ୟ ତା ପ୍ରତ୍ୟେକ ଟିଡିଆର୍ ରିସିପ୍ଟର ପଛପଟରେ ଗୋଟେ ରେଭିନ୍ୟୁ ଷ୍ଟମ୍ପ ମାରିକି ତା ପଛରେ ମଧ୍ୟ ଡିସ୍ଚାର୍ଜ କରାଯାଏ ଯେଉଁ ସିଗ୍ନେଚର୍ଟାକୁ ସେମାନେ ଭେରିଫିକେସନ୍ କରନ୍ତି ୱିଥ୍ ଦି ଆପ୍ଲିକେସନ୍ ମାନେ ଜେନ୍ୟୁନିଟି ଅଫ୍ ଦି ଟିଡିଏସ୍ ତା ମାନେ ଯେଉଁ ଲୋକ ଜେନ୍ୟୁନ୍ ଲୋକ ଯାହା ନାଁରେ ଡିପୋଜିଟ୍ ଅଛି ସିଏ ହିଁ ଜମା କରିଛନ୍ତି ଟିଡିଆର୍ଟି ଏଇଟା ପ୍ରମାଣିତ କରିବା ପାଇଁ ପଡ଼େ ସେଥିଲାଗି ବେଳେବେଳେ ଅରିଜିନାଲ୍ ରିସିପ୍ଟଟାକୁ ମଧ୍ୟ ବ୍ୟାଙ୍କ ପକ୍ଷରେ ପାଖକୁ ମଧ୍ୟ ଲୋକମାନେ ନେଇକରି ଯାଆନ୍ତି ଡିପାର୍ଟମେଣ୍ଟ ଲୋକମାନେ ଭେରିଫାଇ ବି କରିକି ଆଣନ୍ତି ଯେତେବେଳେ ଏତେ ଗୁଡ଼ିଏ ଟଙ୍କାର ଡିପୋଜିଟ୍ ଆସୁଛି ଏବଂ ସେମାନେ ଯେତେବେଳେ କଣ୍ଟ୍ରାକ୍ଟ ବି ନେଇଛନ୍ତି ତାଙ୍କର ଫାଇନାନ୍ସିଆଲ୍ ବିଡ଼ିଂ ବେଳେ ତାଙ୍କର ବାଲାନ୍ସ ସିଟ୍ ବି ଥିବ ବାଲାନ୍ସ ସିଟ୍ରେ ତାଙ୍କର ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଟର୍ନ ଥିବ ଇନକମ୍ ଟ୍ୟାକ୍ସ ରିଟର୍ନରେ ଆପଣଙ୍କର କେଉଁ କେଉଁ ସୋର୍ସରୁ ଇନକମ୍ ହେଉଛି ଯେତେବେଳେ ଗୋଟେ ଫିକ୍ସ ଡିପୋଜିଟ୍ରୁ ଆପଣଙ୍କ ରିଟର୍ନ ଆସୁଛି ଇଣ୍ଟରେଷ୍ଟ ଅନ୍ ଦି ବ୍ୟାଙ୍କ ଡିପୋଜିଟ୍ସ ତେଣୁ ତାର ମଧ୍ୟ ଡିଟେଲ୍ସ ଥିବ ତେଣୁ ଜେନୁଇନ୍ଲି ଗୋଟେ ଡିପାର୍ଟମେଣ୍ଟ ମନରେ ସନ୍ଦେହ ହେବା ସ୍ୱାଭାବିକ ଯଦି ସେମାନେ ସବୁ ଭେରିଫିକେସନ୍ କରିବା ପାଇଁକି ପଠାଇଛନ୍ତି ଏବଂ ବ୍ୟାଙ୍କ ତାକୁ ଭେରିଫିକେସନ୍ ନ କରିକିରି ଆଙ୍କ ସାଙ୍ଗରେ ହାତ ମିଳେଇକିରି ସେମାନେ ଲେଖିଦେଇଛନ୍ତି ବା କେୟାରଲେସ୍ଲି ଲେଖିଛନ୍ତି ଯେ ଏଇଟାକୁ ଆମ ପାଖରେ ଜେନୁଇନ୍ ଡିପୋଜିଟ୍ସ ସେଥିରେ ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ ଯଦିଓ ସେ ସନ୍ଦେହ ଆପଣଙ୍କୁ ମୋର କିନ୍ତୁ ସନ୍ଦେହ ହେଉଛି ଏଥିରେ ବ୍ୟାଙ୍କର କର୍ତ୍ତୃପକ୍ଷଙ୍କର ପ୍ରାୟ ନଥିବ ଏଇଥିପାଇଁ ନଥିବ ଯେ ଯଦି ସେମାନେ ଦେଇଛନ୍ତି ମୁଁ ତ ଭାବୁଛି ସେଟା ଗୋଟେ ଫେକ୍ ଟିଡିଆର୍ ଡକ୍ୟୁମେଣ୍ଟ ସେମାନେ କ'ଣ ସେ କନ୍ସର୍ଣ୍ଣ ବ୍ୟାଙ୍କରୁ ଆଣିନଥିବେ ସେ ଯେଉଁ ବଣ୍ଟି ଅଗ୍ରୱାଲ ସେ ତ କନ୍ସର୍ଣ୍ଣ ବ୍ୟାଙ୍କରୁ ଆଣିଥିବେ ଯେତେବେଳେ ଦେଇଥିବେ ଟେଣ୍ଡର ସେତେବେଳେ ତ ଦେଇଥିବେ ଏ ବ୍ୟାଙ୍କରେ ମୋର ଏତିକି ଟଙ୍କା ଟିଡିଆର୍ ଅଛି ଗୋଟେ ହେଉଛି ମୁଁ ଯାହା ଆଜି ଖବରରୁ ଜାଣିଛି 39ଟା ଟିଡିଆର୍ ରିସିପ୍ଟ ଦିଆଯାଇଛି ସେଥିରୁ 38ଟା ହେଉଛି ଜେନୁଇନ୍ 38ଟା ହେଉଛି ଇନ୍ଜେନୁଇନ୍ ଗୋଟିଏ ମାତ୍ର ହେଉଛି ଜେନୁଇନ୍ ଯଦି ସେଟା ସତ ହୋଇଥାଏ ଯେ ଇନ୍ଜେନୁଇନ୍ଟାକୁ କିଏ ବନେଇଛି ସେ ଅଗ୍ରୱାଲ ହିଁ ବନେଇଛି ବା ତାର ନିଜର ଗୋଟେ ସିଷ୍ଟମରେ ହିଁ ବନାହେଇଛି ଯେତେବେଳେ ସେମାନେ ଟିଡିଆର୍ ରିସିପ୍ଟଟାକୁ ବନେଇ ପାରୁଛନ୍ତି ଗୋଟେ ଫେକ୍ ଚିଠି ମଧ୍ୟ ବ୍ୟାଙ୍କରୁ କାହିଁ ଆଣିନଥିବେ ତା ମଧ୍ୟ ମୁଁ ସନ୍ଦେହ ରହିଛି ଫର୍ଦର ଇନକ୍ୱାରି ହେଲେ ଜଣାପଡ଼ିବ କିନ୍ତୁ ମୁଁ ଏତିକି ବ୍ୟାଙ୍କ ଅଧିକାରୀଙ୍କ ନିରବତା ବି ଗୋଟେ ପ୍ରଶ୍ନ ତିଆରି କରୁଛି ନା ବ୍ୟାଙ୍କ କେବେ ହେଲେ ନିରବ ରହିପାରିବ ନାହିଁ କାରଣ ଏଇଟା ହେଉଛି ଗୋଟେ ସମ୍ମାନର ପ୍ରଶ୍ନ ମଧ୍ୟ ବ୍ୟାଙ୍କ ପାଇଁ ଲୋକମାନଙ୍କ ଗୋଟେ ବିଶ୍ୱାସର ପ୍ରଶ୍ନ ଆପଣ ଦେଖନ୍ତୁ ଯେଉଁ ଲୋକମାନେ ବ୍ୟାଙ୍କରେ ଟଙ୍କା ଜମା କରୁଛନ୍ତି ସେମାନେ ଭାବୁଛନ୍ତି ତାଙ୍କ ଟଙ୍କାଟା ନିଶ୍ଚିତ ଭାବରେ ନିରାପଦ ରହିଛି ଏଇଟା ହେଉଛି ପବ୍ଲିକ ମନି ଏଇ ଟିଡିଆର୍ ଯେଉଁ ଫେକ୍ ଟିଡିଆର୍ ଏଇଟା ଜାଣିବାର କିଛି ସ୍କୋପ୍ ନାହିଁ ବ୍ୟାଙ୍କ ଅଧିକାରୀଙ୍କ ପାଖରେ ନାଇଁ ଦେଖନ୍ତୁ ଫେକ୍ ଟିଡିଆର୍ଟା ଦେଖନ୍ତୁ ମୋତେ ଜଣାପଡ଼ିଲା ଆଜିର ତାରିଖରେ ଯେତେବେଳେ ସେଟା ବ୍ୟାଙ୍କରେ ଯେମାନେ ପହଞ୍ଚିଲେ ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି ଯେ ଆପଣଙ୍କର ଟିଡିଆର୍ ହେଉଛି ଫେକ୍ ତେଣୁ ତା ଆଗରୁ ଯଦି ତା ଆଗରୁ ସେ ଫିଜିକାଲି ସେମାନେ ସେଇ 39ଟା ଯାକ ଟିଡିଆର୍ ରିସିପ୍ଟକୁ ନେଇକରି ବ୍ୟାଙ୍କରେ ଦାଖଲ କରିଥାନ୍ତେ ଏବଂ ବ୍ୟାଙ୍କ ତାପରେ ମାନେ ଆପଣଙ୍କର ଏଣ୍ଡୋର୍ସମେଣ୍ଟ କରିଥାନ୍ତା ଭେରିଫାଏଡ୍ ଜେନୁଇନ୍ ଏଇ ଜିନିଷ ବି ସିଷ୍ଟମ୍ ଅଛି ଆପଣଙ୍କର ନଟ୍ ଓନ୍ଲି ଦେ ହାଭ୍ ଟୁ ଗିଭ୍ ଇନ୍ ରାଇଟିଂ ଲେଟର୍ ଗୋଟେ ଚିଠିରେ ଲେଖିଦେବେନି ଯେ ୱି ହାଭ୍ ଭେରିଫାଏଡ୍ ଦି ଫଲୋଇଂ ଟିଡିଆର୍ କୋଉଠି ନା କୋଉଠି ବ୍ୟାଙ୍କ କୁହନ୍ତୁ କିମ୍ବା ପୂର୍ତ୍ତ ବିଭାଗ କୁହନ୍ତୁ କିମ୍ବା ଗ୍ରାମ୍ୟ ଉନ୍ନୟନ ବିଭାଗ କୁହନ୍ତୁ ଭେରିଫିକେସନରେ ଅବହେଳା କରାଯାଇଛି କିମ୍ବା ଜାଣିଶୁଣିକି ଏମିତି କରାଯାଇଛି ମୋର ଯାହା ଧାରଣା ଯେମିତି ମାନେ ପ୍ରଭାତ ବାବୁ କହୁଥିଲେ
ସେଇ ଯେଉଁ ଡିପାର୍ଟମେଣ୍ଟ ପୂର୍ତ୍ତ ବିଭାଗ କିମ୍ବା ଯେଉଁ ୱାର୍କସ ଡିପାର୍ଟମେଣ୍ଟ ବୋଲି କହୁଛନ୍ତି, ସେ ୱାର୍କସ ଡିପାର୍ଟମେଣ୍ଟର ଏଥିରେ କନେଭାନ୍ସରେ ଏତେ କାମ ହୋଇଛି ଏବଂ ସେଥିରେ ବ୍ୟାଙ୍କ ବାଲାଙ୍କୁ ଦୋଷ ଦିଆଯିବା ଉଚିତ ନୁହେଁ ବର୍ତ୍ତମାନ ଯେତିକି ଯାହା ଇନଫରମେସନ ମିଳିଛି। ଫର୍ଦର ଇନକ୍ୱାରୀ ହେଲା ପରେ ଜଣାପଡ଼ିବ। ତ୍ରିପାଠୀ, ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି? ଏଡ଼େ ବଡ଼ ଗୋଟେ ହେଉଛି ଯେମିତି ଫେକ୍ TDR କରିକି କୋଟି କୋଟି ଟଙ୍କାର କାମ ଆଦାୟ କରାଯାଉଛି, ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ପ୍ରଥମେ ତ ମୁଁ କହିବି, ସେ ଯେଉଁ ଶ୍ରୀଯୁକ୍ତ ଅଗ୍ରୱାଲ, ସେ ଯିଏ TDR ଜମା କଲେ ନେଇକିରି ବ୍ୟାଙ୍କରେ, ବ୍ୟାଙ୍କର TDR ନେଇକରି ସେ ଅଫିସରେ ଜମା କଲେ, ସେ ମହାଶୟ ଦାୟୀ। ଏଥିରେ ଆଉ କିଛି ଅନ୍ୟ ପ୍ରକାର ମାନେ ନିଃସନ୍ଦେହରେ ଏଇଟା କୁହାଯାଇପାରିବ। ଦ୍ୱିତୀୟ କଥା ହେଲା, ସେ ଯେଉଁ କଥା ନେଇକରି ତାକୁ ଡିପୋଜିଟ୍ ଆକାରରେ ଦେଲେ, ସେଇଟା ବ୍ୟାଙ୍କରୁ ଆଣିକରି ସେ ଯେଉଁ କର୍ତ୍ତୃପକ୍ଷ PWD କର୍ତ୍ତୃପକ୍ଷ ତାକୁ ପାଇଲା ପରେ କ'ଣ କରିବା ତାଙ୍କର ଉଚିତ ଥିଲା? ତାଙ୍କର ଉଚିତ ଥିଲା ବ୍ୟାଙ୍କକୁ ସେ TDR କାଗଜକୁ ପଠାଇକରି ଯେଉଁ ବ୍ୟାଙ୍କରେ ତାକୁ ଇସ୍ୟୁ କରିଛି ସେ ବ୍ୟାଙ୍କରୁ ଭେରିଫାଏ କରି ଆଣିବା ଉଚିତ ଥିଲା। ଯଦି କରା ନ ହେଇଛି ତାହେଲେ PWD ଅଫିସର ଯେଉଁ କର୍ମଚାରୀ ଏଥିପାଇଁ ଦାୟୀ ବା କରିବା କଥା, ସିଏ ଦାୟୀ। ତୃତୀୟରେ, ଯଦି ତାହା ବ୍ୟାଙ୍କକୁ ପଠାଯାଇଥିଲା ଏବଂ ତାକୁ ପ୍ରପର୍ଲି ଭେରିଫାଏ ନ କରିକିରି ବ୍ୟାଙ୍କ କର୍ମଚାରୀ କେହି ଚିଠିଟିଏ ଲେଖିଦେଇଛନ୍ତି ଯେ ଇଏ ଭେରିଫାଏ କଲୁ, ଇଏ ଠିକ୍ ଅଛି, ତାହେଲେ ସେ କର୍ମଚାରୀ ଯିଏ ଚିଠି ଲେଖିଦେଇଛନ୍ତି ସିଏ ଏଙ୍କ ସହିତ ବି ଦାୟୀ। ତେଣୁ ଏକୁ ବର୍ତ୍ତମାନ ଗୋଟିଏ ମକଦ୍ଦମା ହୋଇସାରିଲା ପରେ ଯେଉଁ ତଦନ୍ତକାରୀ ଅଫିସର ଏ ମକଦ୍ଦମାଟିକୁ ତଦନ୍ତ କରିବେ, ସେ ଅନ୍ୟୁନ ଏଇ ତିନୋଟି କେତୋଟି କଥାକୁ ସେ ଧ୍ୟାନ ଦେବେ। ଧ୍ୟାନ ଦେଇକରି ଏକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରିବେ। ସେ ଚିଠି ପତ୍ରକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରିସାରିଲା ପରେ ସେ ଯେଉଁ ସିଦ୍ଧାନ୍ତରେ ଉପନୀତ ହେବେ, ସେ ସେଇ ତାଙ୍କରି ଉପରେ ତାଙ୍କରି ମୁଣ୍ଡରେ ସେ ଦାୟିତ୍ୱ ଭାର ଲଦିବେ। ସୁଧୀର ପାଢ଼ୀ, ପୁଲିସ ପାଇଁ ବର୍ତ୍ତମାନ ଏଇଟା ଗୋଟେ ଏଇଟାକୁ ପ୍ରୁଭ୍ କରିବା ପାଇଁ, ଯେଉଁ ନେକ୍ସସ୍ଟାକୁ ପ୍ରୁଭ୍ କରିବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ନା? ଯେହେତୁ କ୍ଲିୟର କଟ୍ ଅଛି, ବଡ଼ ଚ୍ୟାଲେଞ୍ଜ ଜମା ହେବନି, କାରଣ ସବୁ କାଗଜପତ୍ର। ଏ କାଗଜପତ୍ର ଗୋଟେ TDR ଇଜ୍ ଏ ପେପର, TDR ପେପରଟାକୁ ଯାହା ସାର ଆମର କହୁଥିଲେ, ସେ 39 TDR ଦେଇଥିଲେ, ସେଥିରୁ 38 ଫଲ୍ସ ବୋଲି ଜଣାପଡ଼ିଛି ଆଉ ଗୋଟିଏ ଜେନୁଇନ୍ ବୋଲି ଜଣାପଡ଼ିଛି। ତାକୁ ଠିକ୍ ଠାକ୍ କରିକିରି ଭେରିଫାଏ କରିଦେଇକିରି ତାଙ୍କଠୁ ରିପୋର୍ଟ ନେଇ ଆସିଲେ ଏ କାମ ସରିଗଲା। ଏଥିରେ ଆଉ ମାନେ ଭ୍ରମ ହେବାର କିଛି ସମ୍ଭାବନା ହିଁ ନାହିଁ। ତେଣୁ ଏଥିରେ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବନି, ଏ ସହଜ ମକଦ୍ଦମା, ଏକୁ ସହଜରେ ପ୍ରମାଣ କରିହେବ। ସିଧୁ ତ୍ରିପାଠୀ, ବଣ୍ଟି ଅଗ୍ରୱାଲ କେବଳ କଳାହାଣ୍ଡି ନୁହଁ, ପାଖପାଖ ଜିଲ୍ଲାରେ ବି ସେ ତାଙ୍କ ଠିକାଦାର ଅଡ଼ଚାଳିଶଟା ଯାହା ଆମେ ପୁରା ସବୁ ଯାକ ଯଦି ମିଶେଇବା, 48 ଫେକ୍ TDR ଦେଇକି ସେ କାମ ହାତଉଛନ୍ତି। ଏଥିରେ ଯେ ମାନେ ସମସ୍ତେ ମିଲିଭଗତରେ ଯେ ଏଇଟା ହଉଥିଲେ, ମୋର ଗୋଟିଏ କହିବାର କଥା ହଉଛି, ଅନେକ ସମୟରେ ମିଲିଭଗତରେ କଥା ହେଇଯାଏ, ଚଳିଯାଏ ଯୋଉଠି ଯେତେବେଳେ ନ ଚଳେ ଧରା ପଡ଼େ, ଏ ସବୁ କଥା ବାହାରେ। ତେଣୁ କେବଳ ସେ କଳାହାଣ୍ଡିରେ ବର୍ତ୍ତମାନ ଧରପଗଡ଼ ଚାଲିନଥିବ, ସେ ଯେତେ ଅଞ୍ଚଳରେ ସେ କରୁଥିବେ, ସେଇ ଅଞ୍ଚଳରେ ସେ ସବୁ ଇଞ୍ଜିନିୟରିଂ ଅଫିସରେ ବର୍ତ୍ତମାନ ଏଇ ବିଷୟରେ ଆଲୋଚନା ଚାଲିଥିବ, ଏ ବିଷୟରେ ଖୋଳତାଡ଼ ଚାଲିଥିବ, ସେ ଆଉ କୋଉଠି, ଆପଣ ଅପେକ୍ଷା କରି ଦେଖନ୍ତୁ, ଯଦି ଆଉ କୋଉଠି ହେଇଥିବ ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ସେ ବିଷୟରେ ବି ଖୋଳତାଡ଼ ହେଇକି ତାର ରିପୋର୍ଟ ଜଣାପଡ଼ିବ। ସୁକ୍ତ ଦାସ ଆପଣଙ୍କ ପାଖକୁ ଆସୁଛି, ଯେମିତି ଆମେ କଥା ହଉଥିଲେ, ଜଣେ ବଣ୍ଟି ଅଗ୍ରୱାଲ କେବଳ କଳାହାଣ୍ଡିରେ ଯେହେତୁ ସାମ୍ନାକୁ ଆସିଲା ଏ ଘଟଣାଟା, ସେଇଟା ଜଣାପଡ଼ିଲା, କିନ୍ତୁ ଅନ୍ୟ ଜାଗାରେ ଯେ ଏମିତି ହଉନି ସେଟାକୁ ନେଇକି ସେମିତି କିଛି ଅଛି କି ଭେରିଫିକେସନ ଇଏ କରିବା, ଯେମିତି ଜାଣିବା ଷ୍ଟ୍ରିକ୍ଟ ହେବା, ଏମିତି କରିବାର କିଛି ଅଛି ନିୟମ ପ୍ରକ୍ରିୟା ଅଛି? ସୁକ୍ତ ଦାସ ଆପଣଙ୍କୁ ପଚାରୁଛି। ହଁ ଆଜ୍ଞା, ଦେଖନ୍ତୁ, ଆକ୍ଚୁଆଲି ପ୍ରତ୍ୟେକଟା ଯେଉଁ ଦିଆ ହୁଏ ଯେଉଁ ଡିପୋଜିଟ୍ ରିସିପ୍ଟ, ସେ ସବୁଗୁଡ଼ାକ ଭେରିଫିକେସନ ପାଇଁ ଯାଏ ଏବଂ ଭେରିଫାଏ ହେଇକରି ରିପୋର୍ଟ ଆସେ, ଏବଂ ରିପୋର୍ଟ ଆସିଲା ପରେ ସେଗୁଡ଼ାକ ରେଗୁଲାରାଇଜ୍ ହୁଏ। ଇଏ ଯଦି ଏମାନେ କହୁଛନ୍ତି ଯେ ଆମେ ପାଇଲୁ 38 ଯେତେବେଳେ ଫେକ୍ ବର୍ତ୍ତମାନ ବାହାରୁଛି, ତା'ମାନେ ସେ 38 ଭେରିଫିକେସନ ମୋଟ ଉପରେ କରାହେଇନି, ଏବଂ ଯଦି କରାହେଇନି ଏଥିରେ ଡିପାର୍ଟମେଣ୍ଟ ଅଫିସର ଯେଉଁମାନେ ତା ଦେହରେ ଇନଭଲ୍ଭ ସେଇମାନେ ସମ୍ପୂର୍ଣ୍ଣ ରୂପେ ଦାୟୀ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ମୋର ଯାହା ଧାରଣା, ଇଏ ଯେ କେବଳ ବଣ୍ଟି ଅଗ୍ରୱାଲ ଓଡ଼ିଶାରେ ଜଣେ ଏକଥା ନୁହେଁ, ଆହୁରି ବହୁ ବଣ୍ଟି ଅଗ୍ରୱାଲ ହୁଏତ ଭେରିଫିକେସନ ହେଲେ
ବାହାରି ପାରନ୍ତି ଏମିତି ହୁଏ ମାନେ ଠିକାଦାରୀରେ ଏମିତି ହୁଏ ନା ଏବେ ଠିକାଦାରୀରେ ଏଇସବୁ ଯେଉଁ ନୂଆ ନୂଆ ପ୍ଲେୟାର ସବୁ ଆସୁଛନ୍ତି ଅଣ ଓଡ଼ିଆ ପ୍ଲେୟାର ଓଡ଼ିଶା ବାହାର ପ୍ଲେୟାର ଓଡ଼ିଆ ପ୍ଲେୟାର ଏମିତି କରୁନଥିଲେ ନା ମନ୍ତ୍ରୀ କହୁଥିଲେ ୟାକୁ ଗୋଟେ କାମ ଦେଇ ପିସି କାରବାର ହଉନଥିଲା ତାକୁ ପିସି କାରବାର ସଂସାର ସୃଷ୍ଟି ଦବା ଦିନ ଠାରୁ ଏବେ ବି ହଉଛି ଏବେ ବି ହଉଛି ଠିକାଦାର ଆଉ ଜେଇଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି ଠିକାଦାର ଜେଇଙ୍କ ମଧ୍ୟରେ ମଧୁଚନ୍ଦ୍ରିକାରେ କାମ ହଉଛି ଖାଲି ଜେଇଙ୍କ ଭିତରେ ନୁହେଁ ଠିକାଦାରଙ୍କ ଜେଇଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା ଆପଣମାନେ ଏ ସମୟରେ ଜାଣିଛନ୍ତି ଏବଂ ମଧୁଚନ୍ଦ୍ରିକା ମାନେ ଏତେ ମଧୁ ସଂଘ ଏ ସମ୍ପର୍କରେ ଜାଣିଛି ସଂଘ ଜାଣିଲେ ମଧ୍ୟ କିଛି କିଛି କରିପାରିବନି କେହି ବି କିଛି କରିପାରିବେ କେହି କିଛି କରିପାରିବେ ପିସି ଚାଲିଥିବ ନିମ୍ନମାନର କାମ ହଉଥିବ ପୋଲ ଭୁଷୁଡୁଥିବ ଏବଂ ସେଥିପାଇଁ ଠିକ୍ ଆରେଞ୍ଜମେଣ୍ଟ ହଉଛି ଏଣିକି ଆସ୍ତେ ଆସ୍ତେ ମାନେ ଯୋଉ ଆଗରୁ 20 ବର୍ଷ 25 ବର୍ଷ 30 ବର୍ଷରେ ପୋଲ ଭୁଷୁଡୁଥିଲା ଏବେ ଏମିତି ଭାବରେ ରେଟ୍ ସବୁ ତିଆରି କରାହଉଛି ଯେମିତିକି 2 ବର୍ଷରେ 5 ବର୍ଷରେ ପୋଲ ଭୁଷୁଡ଼ି ପଡ଼ିବ ଏବଂ ଭୁଷୁଡ଼ି ପଡ଼ିବା ଦ୍ୱାରା ପୁଣି ନୂଆ ପୋଲ ତିଆରି ହେବ ନୂଆ ପୁଣି ଯୋଉମାନଙ୍କ ଜୀବନ ଯାଉଛି ଆଜ୍ଞା ଯୋଉମାନଙ୍କ ଜୀବନ ଓଡ଼ିଶାରେ କଣ ଦେଶରେ କଣ ଲୋକଙ୍କର ଅଭାବ ଅଛି ଏଥିପାଇଁ ଦାୟୀ କେବଳ ବ୍ୟବସ୍ଥା ଠିକାଦାର ମାନେ ଦାୟୀ ନୁହନ୍ତି ଠିକାଦାର ଆଜ୍ଞା କଣ କରିବେ ଆପଣ ଯଦି ଇଏ ଜିନିଷଟାର ଦାମ ହଉଛି 25 ଟଙ୍କା ଆପଣ ଯଦି ଠିକାଦାରକୁ କହିବେ ଏଇଟାକୁ ତୁ ମତେ 10 ଟଙ୍କାରେ ଆଣିକି 15 ଟଙ୍କାରେ ଆଣିକି ଦେ ସେ କଣ କରିବ ସାଧାରଣ ଓଡ଼ିଶାରେ ଓଡ଼ିଆ କଣ୍ଟ୍ରାକ୍ଟରଙ୍କ କଥା ଆପଣ ଯୋଉ କହୁଥିଲେ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ବର୍ତ୍ତମାନ ବାଧ୍ୟ କରାହଉଛି -10% ଆପଣଙ୍କ ସଙ୍ଗରେ ସବୁ ଓଡ଼ିଆ କଣ୍ଟ୍ରାକ୍ଟର ଅଛନ୍ତି ଜଣେ ଓଡ଼ିଆ କଣ୍ଟ୍ରାକ୍ଟର ନାହାନ୍ତି ସେତେବେଳେ ଥିଲେ ଏବେ ଆଉ ନାହାନ୍ତି ଏବେ ଓଡ଼ିଆ କଣ୍ଟ୍ରାକ୍ଟର ନାଇଁ ଆପଣଙ୍କ ସଙ୍ଗରେ କିଏ ଅଣ ଓଡ଼ିଆ କଣ୍ଟ୍ରାକ୍ଟର ନାହାନ୍ତି ଅଛନ୍ତି ମୁଁ ତ ମନା କରୁନି ମୁଁ ଅନୁଭବ କରେ ଯେ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ସାଧାରଣ ଭାବରେ ସଚ୍ଚୋଟ ଯେତେ ସବୁ ଏକ୍ସାମ୍ପଲ ଆସୁଛି ସେଥିରେ ବି ତ ଓଡ଼ିଆ କଣ୍ଟ୍ରାକ୍ଟର ନା ଆପଣ ବେଶୀ ଦେଖନ୍ତୁ ଅଣ ଓଡ଼ିଆ କଣ୍ଟ୍ରାକ୍ଟର ଆଚ୍ଛା ଠିକ୍ ଅଛି ମୁଁ ଫେରିବି ଆପଣଙ୍କ ପାଖକୁ ସେ ତ ବରପଣ୍ଡା ଆପଣ ଜଣେ ସଚେତନ ନାଗରିକ ହିସାବରେ ମୁଁ ଆପଣଙ୍କୁ ଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେଉଁଭଳି ବି ବିଭିନ୍ନ ସମୟରେ ଠିକାଦାରଙ୍କୁ ନେଇକି ପ୍ରଶ୍ନ ଆସେ ଯେମିତି ଶ୍ରୀଯୁକ୍ତ ପ୍ରଭାତ ଦାସ କହୁଥିଲେ କି ଯେଉଁ ବ୍ୟବସ୍ଥା ଅଛି ଯେଉଁ ପିସି କାରବାର ହେଉଛି କିନ୍ତୁ ୟା ଭିତରେ କେଉଁଠି ନା କେଉଁଠି ସାଧାରଣ ଜନତା କଥା କୁହନ୍ତୁ କାହାର ଜୀବନ ଯାଉଛି କି ଆହତ ହେଉଛି ଲୋକ ହଇରାଣ ହେଉଛନ୍ତି ଠିକ୍ ସେମିତି କହୁଥିଲେ ଗୋଟେ ବ୍ୟବସ୍ଥାଗତ ତ୍ରୁଟି ରହିଛି ମୁଁ ଯାହା ବୁଝୁଥିଲି ଯଦି ଗୋଟେ ଏଷ୍ଟିମେଟ୍ କରାଯାଉଛି ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ସମୟର ହିସାବକୁ ନେଇକରି କରାଯାଉଛି ଯେମିତି ଲେବର କଷ୍ଟ ସିମେଣ୍ଟ କଷ୍ଟ ରଡ୍ କଷ୍ଟ ସବୁ ବିଭିନ୍ନ ଜିନିଷକୁ ଗୋଟେ ଏଷ୍ଟିମେଟ୍ କରାଯାଉଛି ଆଜିର ତାରିଖରେ ଯେଉଁ ଏଷ୍ଟିମେଟେଡ୍ ଆମାଉଣ୍ଟଟା ହୁଏତ ନିଶ୍ଚିତ ଭାବରେ କମ୍ ଅଛି ଗୋଟେ ଉଦାହରଣ ଦିଆଯାଇପାରେ ମନେକରନ୍ତୁ ଗୋଟେ ଏଷ୍ଟିମେଟ୍ କମ୍ରେ ମଧ୍ୟ କରାହେଇଛି 100 ଟଙ୍କା ଯେତେବେଳେ ଟେଣ୍ଡରକୁ ଯାଉଛନ୍ତି ଯେଉଁ ଲୋଏଷ୍ଟ ଟେଣ୍ଡରକୁ ଯାହାକୁ ଦିଆଯାଉଛି ସିଏ ଯଦି 90 ଟଙ୍କାରେ କରିବା ପାଇଁ ଚାହୁଁଛି ତାକୁ ଦିଆଯାଉଛି ଏଇଟା ବଡ଼ ଆଶ୍ଚର୍ଯ୍ୟଜନକ କଥା ଯଦି ଗୋଟେ ଏଷ୍ଟିମେଟ୍ କରାହେଇଛି 100 ଟଙ୍କା 110 ଟଙ୍କା ହେଲେ ଗୋଟେ ଶୁଣାଯାଇପାରନ୍ତା ଜଣେ 90 ଟଙ୍କାରେ କରୁଛି ମାନେ ଏବଂ ଆମ ରାଜ୍ୟର ଜଣେ ପ୍ରମୁଖ ମନ୍ତ୍ରୀ ମଧ୍ୟ କହୁଛନ୍ତି ପିସି ଥିଲା ଅଛି ଏବଂ ରହିବ ଏଇଭଳି ଏକ ବାତାବରଣ ମଧ୍ୟରେ ଆପଣ କାମର କ୍ୱାଲିଟି ଆମେ କେବେ ହେଲେ ଠିକ୍ ଆଶା କରିପାରିବା ନାହିଁ ମୁଁ ଜଣେ ସାଧାରଣ ଲୋକ ହିସାବରେ ଏବଂ ଜଣେ ଚିନ୍ତାଶୀଳ ମଣିଷ ହିସାବରେ ମୁଁ କହିବି ଏଇ ଯେଉଁ ସିଷ୍ଟମର ପରିବର୍ତ୍ତନ ଆବଶ୍ୟକ ଅଛି ଯେଉଁମାନେ କହୁଛନ୍ତି ଥିଲା ଅଛି ଏବଂ ରହିବ ସେମାନଙ୍କର ବର୍ତ୍ତମାନ ନୈତିକ ଅଧିକାର ବର୍ତ୍ତମାନ ନାହିଁ ଯେ ସେମାନେ ଶାସନକୁ ପରିଚାଳନା କରିବା ପାଇଁ ଏଇଥିପାଇଁ ରହିବ କାହିଁକି ହଁ ଥିଲା ଆଜି ବି ଅଛି କିନ୍ତୁ ଆଗାମୀକାଲି ଯେ ରହିବ ଏବଂ ସେଥିଲାଗି ଆମେ ଚୁପ୍ ବସିବା ଏବଂ ବ୍ରିଜ୍ ଗୁଡ଼ାକ ଭୁଷୁଡ଼ି ପଡ଼ିବ ଯେମିତି ପ୍ରଭାତ ବାବୁ କହୁଥିଲେ ଆଗରୁ 10 ବର୍ଷରେ ଭାଙ୍ଗି ଯାଉଥିଲା ଆଗରୁ 2-3 ବର୍ଷରେ ଭାଙ୍ଗିବ ଏବଂ ଆମର ସାଧାରଣ ଲୋକଙ୍କଠାରୁ କଷ୍ଟ ଅର୍ଜିତ ଅର୍ଥ ଏ ବାଟରେ ବିନିଯୋଗ ହେବ ଏବଂ କିଛି ଲୋକ ଲାଭକର ଲୋକ ପଇସା ପାଇବେ ଲୋକମାନେ 1600 ଗୁଣ ଲାଭ ପାଉଥିବେ ଅଥଚ ଗୋଟେ ଗରିବ ଲୋକ ପାଇଁ ଟଙ୍କିକିଆ ଚାଉଳ ଦିଆହେଉଥିବ ଏଇଟା ହୁଏତ ଏ ସମୟ ଆସୁଛି ଆଗାମୀ ସମୟରେ କୌଣସି ଯୁବକ କୌଣସି ନାଗରିକ ଏଇଟାକୁ ଆଉ ହୁଏତ ସହ୍ୟ କରିବ ନାହିଁ
ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ପାଖକୁ ଆସିବି, ଯେମିତି ଆମେ ଯେତେବେଳେ ଗୋଟେ ଘଟଣା ଘଟିଲା ପରେ ତାପରେ ସମସ୍ତେ ରିଆକ୍ଟ କରନ୍ତି, ପୁଲିସ ବି ତତ୍ପରତା ପ୍ରକାଶ ପାଏ। ଅବଶ୍ୟ ପୁଲିସ ପାଖରେ ସେମିତି ସ୍କୋପ୍ ନାହିଁ, ଜାଣିବ ଯେ ଏଇ କାମ ନିମ୍ନମାନର କାମ ହୋଇଛି, ଠିକା କାହାକୁ ଦିଆଯାଉଛି। ତ ଏଭଳି ଯେଉଁ ସମସ୍ୟା ଦେଖାଯାଉଛି, ଏମିତି ବଣ୍ଟି ଅଗ୍ରୱାଲଙ୍କ ଭଳିଆ ଆଉ ଯେମିତି 420 ଠିକାଦାର ନ ଆସନ୍ତୁ, ୟା ପାଇଁ କିଛି ଗୋଟେ ବଡ଼ ପ୍ରୋସେସ୍ ଦରକାର, ପ୍ରକ୍ରିୟା ଦରକାର, ଯେଉଁଟାକି ଏହାକୁ ରୋକିପାରିବ। ପୁଲିସରେ କିଛି କରିହେବ, ଏକ୍ଜାକ୍ଟଲି ପୁଲିସ କିଛି କରିହେବ ନାହିଁ, କାରଣ କିନ୍ତୁ ସେ ୱାର୍କସ ଡିପାର୍ଟମେଣ୍ଟରେ ଯେଉଁ ପ୍ରବୀଣ ଇଞ୍ଜିନିୟର ମାନେ କାମ କରୁଛନ୍ତି, ଯେଉଁ ରାଜନେତା ମାନେ ସେ ବିଭାଗକୁ ଚଳାଉଛନ୍ତି, ସେମାନଙ୍କର ଭାବି ଚିନ୍ତି କ'ଣ କଲେ ଏପରି ଆଉ ଘଟିବ ନାହିଁ ସେ କଥା ଚିନ୍ତା କରିବାର ସମୟ ଆସିଛି। କାରଣ ଆପଣ ଦେଖନ୍ତୁ, କେବଳ ଏଇଠି ବ୍ରିଜ୍ ଗଳି ପଡ଼ିଲାନି, କେବଳ ଆମ ଭୁବନେଶ୍ୱରରେ ବ୍ରିଜ୍ ଗଳି ପଡ଼ିଲାନି, ଜିରା ନଦୀ ବ୍ରିଜ୍ ଗଳି ପଡ଼ିଲା, ଜଟଣୀରେ ବର୍ତ୍ତମାନ ଚାଲିଛି ହିସାବ କିତାବ, ଭିତରକୁ କେତେ ଯାଇଛି ବାହାରକୁ କେତେ ଅଛି, ଯାହା ଆପଣ କହିସାରିଲେଣି ଗୁରୁପ୍ରିୟା ବ୍ରିଜ୍ ଗଳି ପଡ଼ିଲା। ଏବେ ଗୋଟେ ପ୍ରତିଦିନ ଖବରକାଗଜରେ ଓଲଟାଇ ଦେଲେ, ଆପଣ ପୃଷ୍ଠା ଓଲଟାଇ ଦେଲେ ଦେଖିବେ ଏହିପରି ଦୁର୍ଘଟଣା କୋଉଠି ନାହିଁ, କୋଉଠି ବଡ଼ ହଉ କି ଛୋଟ ହଉ ଘଟିବାର ଲାଗିଛି। ତେଣୁ ଏତେ ଇଏ ଅତି ସାଂଘାତିକ କଥା, ଏ ସାଂଘାତିକ କଥାର ଉର୍ଦ୍ଧ୍ୱକୁ ଯାଇକିରି ବର୍ତ୍ତମାନ ରାଜନେତାମାନେ, ଦକ୍ଷ ଇଞ୍ଜିନିୟର ମାନେ ଏ କଥା ଚିନ୍ତା କରିକିରି ଏଥିରେ କ'ଣ କରାଯାଇପାରିବ, କ'ଣ କଲେ ଏହିସବୁ ଘଟଣା ଘଟିବନି ସେଥିପାଇଁ ଭାବିବାର ସମୟ ଆସିଛି। ନାଇଁ, ଯେମିତି କୁହାଯାଉଛି, ଶ୍ରୀଯୁକ୍ତ ଦାସ ବି ଯେମିତି କହୁଥିଲେ, ଯେଉଁଭଳି ଭାବେ ବର୍ତ୍ତମାନ କାମ ହେଉଛି, ଯେଉଁଭଳି ଭାବେ କମ୍ପିଟିସନ୍ ହେଉଛି, ବା ଯେତିକି ଖର୍ଚ୍ଚ ହେବ ଯଦି ତାଠୁ ଅଧିକ ତାଙ୍କୁ ଦେବାକୁ ପଡ଼ିବ, ତ ଏଭଳି ସ୍ଥିତିରେ କେମିତି କରାଯିବ? ଗୋଟେ କଥା ମୁଁ କହିବି ଆଜ୍ଞା, ଯେ ଶ୍ରୀଯୁକ୍ତ ବଡ଼ପଣ୍ଡା ଅଳ୍ପ ସମୟ ଆଗରୁ ଯାହା କହୁଥିଲେ, କାମଟି ଏଷ୍ଟିମେଟ୍ କରାଗଲା ଜଣେ ଦକ୍ଷ ଲୋକ, ଯିଏ କାଗଜପତ୍ର ପକାଇକିରି ହିସାବ କିତାବ କରିକିରି ମାଟି ରେଟ୍, ଖୋଳିବା ରେଟ୍, ଲୁହା ଛଡ଼ର ରେଟ୍, ସିମେଣ୍ଟର ରେଟ୍, ମଜୁରୀର ରେଟ୍ ସବୁକୁ ହିସାବ କରି କହିଲେ ଏଇଟା 100 ଟଙ୍କାରେ ଏ କାମଟା ହେବ। ତାକୁ ଯେଉଁ ମିନିମମ୍ରେ ରଖାଯାଇଛି ଟେଣ୍ଡରରେ, ଯାଏ ଯିଏ ମିନିମମ୍ କୋଟ୍ କରିବ ତାକୁ ଦିଆଯିବ, ସେଇଟା ସବୁଠୁ ବଡ଼ ଭୁଲ। ତାକୁ ସିଏ ଯଦି 90 ଟଙ୍କାରେ ଟେଣ୍ଡର ପକାଉଛନ୍ତି ଏବଂ ସେଟାକୁ ଆୱାର୍ଡ କେମିତି କରାଯାଉଛି, ସେଇ କଥାକୁ ଚିନ୍ତା କରିକିରି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମୟ ଏବେ ଆସିଛି। ତାକୁ ବିଭାଗ ଗୁରୁତ୍ୱର ସହିତ ଆଲୋଚନା କରି ଚିନ୍ତା କରି ସେଥିପାଇଁ କ'ଣ କଲେ ଏମିତି ହେବ ନାହିଁ ସେ କଥା ଭାବିବା ଉଚିତ। ନିହାତି ଶ୍ରୀଯୁକ୍ତ ଦାସ, ଯେଉଁ କଡ଼ା ତାଲିକାଭୁକ୍ତ କରାଗଲେ ଆକ୍ଚୁଆଲି କ'ଣ ଆକ୍ସନ ହୁଏ? ନିର୍ଦ୍ଦିଷ୍ଟ ଟାଇମ୍ ପିରିୟଡ୍ ପାଇଁ ଥାଏ ନା ସେମାନେ କାମ କରିପାରିବେନି, ଏମିତି କିଛି ଥାଏ ନିୟମ? ନାଇଁ, ଯେଉଁମାନଙ୍କୁ କଳା ତାଲିକାଭୁକ୍ତ କରାଯାଏ ତାପରେ ଆଉ ଭବିଷ୍ୟତରେ ସେମାନଙ୍କୁ ଆଉ ରେଜିଷ୍ଟ୍ରେସନ୍ ଦିଆହୁଏନି, କିନ୍ତୁ ଅନେକ ସମୟରେ ଲୋକ ଅନ୍ୟ ନାଁ ବଦଳେଇ ମଧ୍ୟ କରୁଛନ୍ତି। ଆମେ ମଧ୍ୟ ଏଇ ଗୋଟେ ଦୁଇଟା ଇନ୍ଷ୍ଟାନ୍ସ ବି ଆମେ ଜାଣିଛୁ। ତେଣୁ ତାମାନେ କଳା ତାଲିକାଭୁକ୍ତ କରି ଗୋଟେ ବଡ଼, ଏଇଟା ଗୋଟେ ବଡ଼ ପନିସମେଣ୍ଟ ନୁହେଁ? ଏଇଟା ଗୋଟେ ଗୋଟେ ବଡ଼ ପନିସମେଣ୍ଟ, କାରଣ ସେ ଯେଉଁ ଲୋକ ଯେଉଁ ହେଲା ତାକୁ ପୁଣି ଆସିବାକୁ ଏବଂ କ୍ଷେତ୍ର ଉପରକୁ ଆସିବାକୁ ତାକୁ ବହୁ ବର୍ଷ ପୁଣି ଲାଗେ, କିନ୍ତୁ ସେ ତାଙ୍କ ରିଲେଟିଭ୍ଙ୍କ ନାଁରେ ଅନ୍ୟମାନଙ୍କ ନାଁରେ ପୁଣି ଚିକା କରିପାରିବେ? ସେ ତ ସେ ସ୍ୱାଧୀନତା ରହିଛି, ତେଣୁ ଜଣେ କେମିତି ଦେଖୁଛନ୍ତି ମୋତେ ପଚାରନ୍ତୁ ନାହିଁ, ୟା ଭିତରେ ରାଜନୈତିକ କଥା ଉଠୁଛି, କାରଣ ଅତୀତରେ ଆମେ ଦେଖିଛୁ ବ୍ଲାକ୍ ଲିଷ୍ଟେଡ୍ କଣ୍ଟ୍ରାକ୍ଟର ମାନେ ମନ୍ତ୍ରୀ ହେଇଗଲେ ସେଇ ବିଭାଗର, ସେ ତେଣୁ ସେସବୁ କଥାକୁ ମୁଁ କହିବାକୁ ଚାହୁଁନି ଯେ କଳା ତାଲିକା ଯୋଉ କଣ୍ଟ୍ରାକ୍ଟର ଟିକେ କଳା ତାଲିକା କରାଗଲା, ସେଇ କଣ୍ଟ୍ରାକ୍ଟର ସେ ଯୋଉ ଉପରିସ୍ଥ ତାଙ୍କର ଯୋଉ ଇଞ୍ଜିନିୟର ମାନେ, ସେମାନେ ଚାହିଁଲେ ତା ଭାଇ ବନ୍ଧୁ କୁଟୁମ୍ବ ମାନଙ୍କ ନାଁରେ ସିଏ ଯେତେବେଳେ କାମ ନେଇକିରି କରିବେ, ସିଏ ଚାହିଁଲେ କରେଇ ଦେବେନି, ତାଙ୍କୁ ବାଧା ଦେଇପାରିବେ, ସେଥିରେ ହର୍ଡଲ୍ସ କ୍ରିଏଟ୍ କରିପାରିବେ। ତା ଭିତରେ ଯୋଉ ମିଲିଭଗତ ହେଇଯାଉଛି, ଯାହା ଭାଇ ଯାହା ତ ହେଲା ହେଲା, ସେ କାମରେ ତୁ ଯାହା ପାଇଲୁ ମୁଁ ଯାହା ପାଇଲି, ଯାହା ହେଲା ହେଲା, ଏ କାମ ମୁଁ କରୁଛି, ତୁ ଆଉ ଏଥିରେ ଆପଣଙ୍କ ଶେଷ ପ୍ରତିକ୍ରିୟା, ଏଭଳି ରୋକାଯାଇପାରିବ? ଆଉ ଏମିତି 420 ନ ମିଳିବ, ନିଶ୍ଚିତ ଭାବରେ ରୋକାଯାଇପାରିବ। ଯାହାର ଯୋଉ ଦାୟିତ୍ୱ ଦିଆଯାଇଛି ସ୍ପେସିଫାଏଡ୍, ଆପଣଙ୍କ ଏଟା ନୂଆ ବିଭାଗ ନୁହେଁ, କରେକ୍ଟ, ବିଭାଗରେ ଯାହା ଯାହା ସବୁ କାନୁନ ଅଛି ସେଗୁଡ଼ାକ ଷ୍ଟ୍ରିକ୍ଟଲି ମାନିବାକୁ ପଡ଼ିବ, ଏବଂ ଅଡିଟର୍ସ ମାନେ ଯୋଉମାନେ ଯାଉଛନ୍ତି ତାକୁ ରାଣ୍ଡମ୍ ନ କରିକିରି ଇଣ୍ଡିଭିଜୁଆଲି, ପର୍ଟିକୁଲାର ଏଇ ଯୋଉ TDR ରିସିପ୍ଟ ହଉ, କାମର କ୍ୱାଲିଟିର ମାନ ନିର୍ଦ୍ଧାରଣ ହଉ, ଇତ୍ୟାଦି ଜିନିଷରେ ସେମାନେ ଯଦି ଟିକେ ଅଧିକ କାର୍ଯ୍ୟଦକ୍ଷତା ଦେଖେଇବେ, ନିଷ୍ଠାପର ଭାବରେ କାମ କରିବେ, ଏବଂ ସେମାନେ କାମ ନ କରୁଥିଲେ IAS ଅଫିସର ମାନେ ଯେଉଁମାନେ ସବୁ ସେକ୍ରେଟେରିଏଟ୍ରେ ବସିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏବଂ ମୁଖ୍ୟମନ୍ତ୍ରୀ ଯେମିତି ଆଗରୁ କହିଥିଲେ ସବୁ ଉଚ୍ଚାଧିକ ପଦାଧିକାରୀ ମାନେ ବିଭିନ୍ନ ଜିଲ୍ଲା ଗସ୍ତ କରିବ, ରାତିରେ ରହଣି କରିବେ, ନିହାତି ଅବୁଝେଳା ଦୂର ହିଁ ନିହାତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଡ଼ପଣ୍ଡା, ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ତ୍ରିପାଠୀ ଆଜି ବିତର୍କରେ ଭାଗ ନେଇଥିବାରୁ। ସବୁଠୁ ବଡ଼ କଥା ହେଉଛି ବଣ୍ଟି 420 ବିରୋଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯିବ, ଆଉ ତା ସହିତ ଯେଉଁ ସରକାରୀ ଅଧିକାରୀ କିମ୍ବା ବ୍ୟାଙ୍କ କର୍ମଚାରୀ ଯେଉଁମାନେ ସମ୍ପୃକ୍ତି ଅଛି ବୋଲି ଯେଉଁ ଅଭିଯୋଗ ଆସୁଛି ତାର ତଦନ୍ତ କିଭଳି ହେବ, ଆଉ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜିର ପ୍ରାଇମ୍ ଡିବେଟ୍ କୁ ଏଇଠି ରଖିବା, ନମସ୍କାର।